ଯେନ୍ତା କି ଆପଣ ମାନେ ମୋର ଲାଷ୍ଟ ଭିଡ଼ିଓରେ ଦେଖିଲେ ମୁଇଁ ଅରବାନ ପୋର୍ଟରେ ଷ୍ଟେ କରିଥିଲି ଆଉ ଅରବାନ ପୋର୍ଟ ବାବଦରେ ଡିଟେଲ୍ସ ବି ବତେଇଥିଲି ଆଉ ଏବେ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଏବେ ହାଜି ଅଲି ଦେଶୀ ଗଲା ନା ମୁମ୍ବାଇ ଫେମସ୍ ଆକ୍ଚୁଆଲି ଯାଉଥିଲି ମରିନ୍ ଡ୍ରାଇଭ୍ ରାସ୍ତାରେ ଗୋଟେ ଚପାଟି ବିଚ୍ ଖାଇ ହେ ବମ୍ବେ ତ ଖାଇଙ୍ଗେ ବମ୍ବେ ହଲ୍ ୱାଜ୍ ଜରୁର ଚାଲ ଫିର୍ ଭିଡ଼ିଓଟାକେ ଷ୍ଟାର୍ଟ କରୁ। ହ୍ୟାଲୋ ଏଭ୍ରିୱାନ୍, ଆଉ ସବୁ କେନ୍ତା ଅଛ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଜି ଟିକେ ରେଡି ହେଇକରି ବାହାରି ଗଲେନ, କାରଣ ଟାଇମ୍ ହେଉଛି ଏଛିନି 5:15। ଷ୍ଟ୍ରିଟ୍ ଫୁଡ଼୍ ଟିକେ ଏକ୍ସପ୍ଲୋର୍ କରମା ମୁମ୍ବାଇର, ଆର୍ ଟିକେ ମରିନ୍ ଡ୍ରାଇଭ୍ ହାଜି ଅଲି ମୁଇଁ ବୁଲ୍ମି ଭାବୁଛେଁ। ଏବେ ତ ଅଛେ ମୁଇଁ ଅରବାନ ପଟରେ ବାହାରସି, ରେପିଡ଼ୋ ୟା ଓଲା ବୁକ୍ କରିମି ଭାବୁଛେଁ, କାରଣ କି ବସ୍ରେ ବହୁତ ଟାଇମ୍ ଟେକିଂ ହେଇଯାଇସି, ମୋର ପାଖରେ ଟାଇମ୍ ନାଇଁନ। ଆର୍ ଇଏ କାଲି ମୋତେ 5:10 ଫେରି ଇନୁ ବାହାରବାର ଅଛେ, ଆସିକରି ରେଷ୍ଟ ବି କରା ଅଛେ। ସେଇଥିଲାଗି ଭାବୁଛେଁ ଓଲା ୟା ରେପିଡ଼ୋରେ ବୁକ୍ କରିକିରି ବାହାରମି ଇନୁ ବୋଲି। ଦେଖିବ ଏଚନିର ଲୁକ୍ଟା ଟିକେ ବହୁତ ମନୋହର ଲାଗିଲା, ମତ କରୁ ରାନିଲୁ। ଚାଲ ଫିର୍ ବାହାରୁ। ଆକ୍ଚୁଆଲି ସ୍ଲିପର ପିନ୍ଧିକି ଯାଉଛେ, ବର୍ଷା ହେଉଛି ବୋଲେ ଜୋତା ପିନ୍ଧିକି ଆଣିଛେ ଜୋତା, ଲେକିନ ଜୋତା ପିନ୍ଧିବାର ଇଚ୍ଛା ନାଇଁ। ଗରମ ଗରମ ଲାଗୁଛେ, ଜ୍ୟାକେଟ୍ ପିନ୍ଧିଛେ ବୋଲି। ଆଉ ମୁମ୍ବାଇ ସେଣ୍ଟ୍ରାଲଟା ଏଇଟା ଦେଖିପକ, ଷ୍ଟେସନରୁ ପୁରା ବାହାରି ଗଲିନ ବାହାରକେ, ସେଥିର୍ଲାଗି ବୋଲି ମୁଇଁ ସ୍ଲିପର ପିନ୍ଧିକି ଯାଉଛେ। ମୁମ୍ବାଇ ସେଣ୍ଟ୍ରାଲ ଷ୍ଟେସନର ଛକ ଅଛେ, ସେନ୍କେ ପଳେଇ ଆଇଲିନ, କାରଣ କି ଫାର୍ଷ୍ଟ ମୁଇଁ ଯାଉଛେ ଆଜି ବୋଲେ ମୁଇଁ ରେପିଡ଼ୋ ବୁକ୍ କରିଦେଇଛେ, 27 ଟଙ୍କା ନେଉଛେ। ରେପିଡ଼ୋ ଆସୁ ଯିମା ପହିଲା ଆଜି, ରେପିଡ଼ୋ ଆସିଗଲା ଯିମା ଏବେ। ଓଟିପି ବୋଲ 01 9। मुंबई का फेमस पाव भाजी इधर एक मिलता है, हाँ सरदार पाव भाजी, गूगल पे भी डालोगे ना तो आ जाएगा फेमस। और बड़ा पाव कहाँ पे फेमस? बड़ा पाव तो मतलब सब अलग अलग है, अभी आपको मतलब कौन सा टेस्ट करना है उसके ऊपर भी ये करता है ना। हाँ, और एक बार आऊँगा तो आपको मैं फ़ोन करूँगा, जो 3 दिन रहूँगा तो आप अच्छे से घुमा देना, सब घुमा देना। अभी एक भाई को मैं घुमाया आज, वो भाई को अच्छा लगा, देखो एक पाव भाजी इधर मिल जाए। हाँ, इधर तो पाव है ना, पाव पाव को आप पैसा करोगे तो सब बटर नीचे गिरेगा, इतना दिल खोल के वो बटर है ना डालता है। बहुत बढ़िया थी दादाटा, रेपिडोर कथा लाइज बहुत बढ़िया लगा, बहुत किसी बता ले मुझे दादाटा कथा भी लाइजा नेक्स्ट टाइम आएल। एक्चुअली कहाँ कह तो ब्रीफली जानी जानते ब्रीफली, तो तुम्हें निजे बुलब एक्सप्लोर कर बोले तुमको जेनटा 2 दिन लगवा से तुमको दिन सब बुलेगा, लगे मुझे कहली ତାଙ୍କ ନମ୍ବରଟା ମାଗି ପକାଲି ତୁମକୁ ଆମକୁ ହେଲ୍ପ ହେବା, କିଏ ବି ଆଉଛ ମୁମ୍ବାଇ କଣ୍ଟାକ୍ଟ କରି ପକାବ କ'ଣ ଏବେ ହାଜି ଅଲି ଯିବା ବେଲେ ଇଆଡ଼ୁ ଅଣ୍ଡରଗ୍ରାଉଣ୍ଡରୁ ରାସ୍ତା ଅଛି, ସେ ମୋତେ ବତାଲେ, ସେ ବି ଏଇଟା ହିଁ ବତାଲେ, ତା ଇଆଡ଼ୁ ମୋତେ କ୍ରସ୍ କରିବାର ପଡ଼ୁଥିଲା ଅଣ୍ଡରଗ୍ରାଉଣ୍ଡରୁ ଯିବା। ଭୁବନେଶ୍ୱରରେ ବି ଏନ୍ତା ହିଁ ଅଛି ଗୋଟେ, ଆଉ ସେନୁ ବି ଏନ୍ତା ବଜାର ବସିଥିସି, ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ ଯିଏ ଯିଏ ବୁଲିଛ ଭଲସେ ମାର୍କେଟ ବିଲ୍ଡିଂ ଭୁବନେଶ୍ୱରର ବୋଲେ ରାତି ଜଣା ପଡ଼ିବ, ଏନ୍ତା ସେନୁ ବି ତଳେ ମାର୍କେଟ ବସିଛି। ରାସ୍ତା ଆସିଲେ ବହୁତ ଭିଡ଼ ଅଛେ, ଷ୍ଟପସନ୍ ଚାଲିଛେ, ବୋଧେ ବ୍ରିଜ୍ ବନୁଛେ ହାଜି ଅଲିଛେ ପୁରା, ଏବେ ହାଜି ଅଲି ଦିଶିଗଲା ନା ସାମ୍ନାରେ, ବହୁତ ବଢ଼ିଆ ଭିୟୁ ଅଛେ। ସେ ସାଇଡ଼୍ରେ ଦେଖ ପୁରା ନ୍ୟୁୟର୍କ ବାଗେ ଲାଗୁଛେ, ବିଲ୍ଡିଂ ଫିଲ୍ଡିଂ ହେଇକରି, ଆଉ ସେଇଟା ହେଉଛେ ହାଜି ଅଲି, ସେଟା ପାଖକେ ଯିମା। ସେ ସାଇଡ଼୍ରେ ମସ୍ତ ବିଚ୍ ବାଗି ହେଇଯାଏ, ଲୋକମାନେ ପୁରା ଯାଉଛନ୍ ସେ ସାଇଡ଼୍ରେ ଏନ୍ଜୟ କରି ବିଚ୍, ସେ ସାଇଡ଼୍ରେ ମସ୍ତ ଦିଶୁଛେ ମୁମ୍ବାଇ ଟାଉନ୍, ଏଇଟା ହେଉଛେ ହାଜି ଅଲି। ଏ ସାଇଡ଼୍ ପୁରା ବାଦଲ ବାଦଲ ଖାଇ କେତେ ବର୍ଷି ଯାଇ ଜଣା ନାଇଁ ନା ଭାଗି ନାଇଁ ପାର। ଏବେ ଇନୁ ଯାଏସି, ଭାବୁଛେ ମରିନ୍ ଡ୍ରାଇଭ୍ ଯିମି ନା ତ ଓର୍ଲି ସି ଫେସ୍ ନିକେ ଯିବାର ଅଛେ, ଭାବୁଛେ ଇନୁ ଜଲ୍ଦି ବାହାରିଛେ ଆଉ ସେଙ୍ଗେ ପଳାମି। ଏବେ ହାଜି ଅଲିନୁ ବାହାରକେ ଆସିସାରିଲିନ, ଏବେ ଯିମି ୱର୍ଲି ସି ଫେସ୍, ନା ଲୋକାଲ୍ ବସ୍ ନାଇଁ ଭାବୁଛେ, ଏଥିରେ ୱେଟ୍ କରୁଛେ। ୱର୍ଲି ସି ଫେସ୍ ଆକ୍ଚୁଲି ଯିବାର କ୍ୟାନ୍ସଲ୍ ହେଇଥିଲେ କଲି, କାରଣ କି ସେ ସାଇଡ଼୍ ଦେଖ କେନ୍ତା ବର୍ଷା ହେଉଛେ, ଖାଲି ବାଦଲ କେନ୍ତା ଖାପୁଛେ, ସେଥିର୍ଲାଗି ବୋଲି ସିଆଡ଼େ ନାଇଁ ଗଲି ମୁଇଁ, ସିଆଡ଼େ ରିଟର୍ନ ପଳେଇଲି। ଏବେ ଆସି ମୁଇଁ ମରିନ୍ ଡ୍ରାଇଭ୍ ରେପିଡ଼ୋ ବୁକ୍ କରିଦେଲି ନା, ଆଉ ବଢ଼ିଆ ହୁଏ ତାର ମରିନ୍ ଡ୍ରାଇଭ୍ ଯାଉ ମଜା ହେବା, ଆଉ ଟିକେ ଷ୍ଟ୍ରିଟ୍ ଫୁଡ଼୍ ବି ଏକ୍ସପ୍ଲୋର୍ କରିବା। ହେଲମେଟ୍ଟା ଟିକେ ଅଡ଼ ଲାଗୁଥିବ ବଟ୍ ବତେଇ ଦେଉଛେ, ମୁଖ୍ୟ ସମ୍ମାନୀର ଘଟଣା ସାତାର ଅଛେ, ମରିନ୍ ଡ୍ରାଇଭ୍ ଯିବାର ରାସ୍ତାରେ ହିଁ ସାହା ଦେଖିଆ ସେ ବିଲ୍ଡିଂର 50ଟା ଶଙ୍କର ଲାଗି କେଡ଼େ ବିଲ୍ଡିଂ ଦେଖୁଛ। ଆକ୍ଚୁଆଲି ଯାଉଥିଲି ମରିନ୍ ଡ୍ରାଇଭ୍ ରାସ୍ତାରେ ଗୋଟେ ଚପାଟି ବିଚ୍ ବଢ଼ିଆ ଲୋକେସନ୍ଟେ ମିଳିଲା,
એટલે રેપિડો રાઇડર કે કહેલી એનું ઉતરી દો પેલા ભીતર જાઉં બીચરે તો બહુ ભીડ અછે બધે સેન બહુ બઢિયા ભ્યુ હવા પાકે જે મારો ଇଆଡ଼େ ଖାଇବା ଷ୍ଟଲ୍ ମାନେ ଅଛେ ବୋଇଲେ ବିଚ୍ ନିକେ ଯାଉ କାଁ କି ଆଉ ଅନ୍ଧାରି ବେଲେ ମଜା ନାଇଁ ଆସେ ଭିଡ଼ିଓର ସେଥିଲାଗି ପହିଲା ବିଚ୍ ନିକେ ଯାଉ ଟିକେ ଭିଡ଼ିଓ ସୁଟ୍ କରିଦେମା ତାପରେ ଆରାମସେ ଆମ ସେ ସାଇଡ଼୍ରେ ଫୁଡ଼୍ ଷ୍ଟଲ୍ ମାନେ ଲାଗିଛି ଫୁଡ଼୍ ବି ଟିକେ ଏକ୍ସପ୍ଲୋର୍ କରମା ଦୂରୁ ଦେଖିଲି ସେ ନଜାରା ଏତେ ବ୍ୟୁଟିଫୁଲ୍ ଲାଗ୍ଲା ଆଉ ରିଏଲି ବି ବ୍ୟୁଟିଫୁଲ୍ ଅଛେ ବାକି ସାଇଡ଼୍ କେଚରା ଦେଖିକରି ଇଏ ସବ୍ କ୍ୟା ଦେଖନା ପଡ଼ ରହା ହେ ଏନୁର ଭ୍ୟୁ ପୁରା ଅଲଗା ପ୍ରକାର ଦିଶୁଛି ଖାଲି କେଚରା କି ସ୍କିପ୍ ମାର ସେ ସାଇଡ୍ ମୁମ୍ବାଇ ଟାଉନ୍ ଇଆଡ଼େ ମରିନ୍ ଡ୍ରାଇଭ୍ ଇଏ ଫୁଡ୍ ଏକ୍ସପ୍ଲୋର୍ କରୁ ଦେଖୁ କ'ଣ କ'ଣ ମିଳୁଛି ଖାଇବା ବଡ଼ାପାଓ ଏମିତି ମୁମ୍ବାଇ ସୋ ବଡ଼ାପାଓ ଟେଷ୍ଟା କରମା କେବେ ହେଇପାରବା ପାଓଭାଜି ଟିକେ ମୋତେ ଭଲ ନାଇଁ ଲାଗ୍ସି ତ ନାଇଁ ତ ପାଓଭାଜି ଖାଇଛି ତାହେଲେ ମୁଇଁ ଯେନ୍ ରେପିଡ଼ୋ ବାଲା ସାଙ୍ଗେ ଆଇଲି ସେ ବହୁତଟେ ଲୋକେସନ୍ ଦରକାର ଏକ ବଡ଼ାପାଓ ଖାଉ ଆଉ କିଛି କିଛି ଖାଇବା ଟିକେ ସେ ସାଇଡ଼୍ ଆଡ଼େ ଯାଇକି ଘରେ ବାହାରିବା ସେ ମୁମ୍ବାଇ ଫେମସ୍ ବଡ଼ାପାଓ ଗରମ ଗରମ ବଡ଼ା ଦେଇଛନ୍ତି ନୂଆ ମାଛ ଏକ୍ଚୁଆଲି ଚୌପାଟିରେ କାଣା ହେଲା କି ମୋତେ ଏକ୍ଚୁଆଲି ପାଓଭାଜି ପସନ୍ଦ ନାହିଁ ଆଉ ପାଓଭାଜି ସେଥିରେ ଟେଷ୍ଟ ନାଇଁ କଲି ଆଉ ସେ ପୁରୀ ଦହି ପୁରୀ ଏଇଟା ତ ସବୁଆଡ଼େ ଖାଉଛୁ ଏକ୍ଚୁଆଲି ଇନର ଯେନ୍ଟା ଅଥେଣ୍ଟିକ୍ ଆଏ ଯେନ୍ଟାକି ପାଓଭାଜି ପାଓଭାଜି ତ ଖାଇ ନାଇଁ ପାରେ ବଡ଼ା ପାଓ ଦବେଲି ମିସଲ ପାଓ ସେଟା ମାନେ ଏକ୍ଚୁଆଲି ଟେଷ୍ଟ କରିବାକୁ ଚାହୁଁଛେ ମାନେ ହେନୁ ବାକିଟା ସେ ପୁରୀ ଦହିପୁରି ଟେଷ୍ଟ କରିକି କିଛି ଲାଭ ନାଇଁ ଭାବିଲି ଓଲିଆ ଦିନ ଗାଁରେ ଯାଉଛେ ମରିନ୍ ଡ୍ରାଇଭ୍ ସିଧା ଯିମି ସେ ମରିନ୍ ଡ୍ରାଇଭ୍ ଚାଲି ଚାଲି ଜହର ନାଇଁ ନୂଆ ଏନ୍ତା ଏକ କିଲୋମିଟର କମ୍ ଥିବ ଫାଇନାଲି ମରିନ୍ ଡ୍ରାଇଭ୍କେ ପହଞ୍ଚିଛେ ବାକି ଏଡ଼େ ବଡ଼ ବାଦଲଟେ ଉଠେଇଛେ ସିଆଡ଼େ ମୋତେ ଲାଗୁଛେ ସେଟା ଇନୁ ଜଷ୍ଟ ଭିଡ଼ିଓ ଫିଡ଼ିଓ ବନେଇକରି ଫଟୋ ଫଟୋ କ୍ଲିକ୍ କରିକରି ପଢ଼ାବାରେ ତ ବସିକରେ ନା ଘର କା ନା ଘାଟ ଘର ତ ନାଇଁ ନଇନୁ ନା ମରିନ୍ ଡ୍ରାଇଭ୍ କା ନା ହୋଟେଲ ବାକି ଯାହା କହିବି ତାହାକୁ ମୁମ୍ବାଇରେ ଚାଲି ଚାଲି ବୁଲିବାର ବି ମଜା ଗୋଟେ ଅଲଗା ଲାଗୁଛେ ଖାଲି ଗୋଡ଼ ଟିକେ ଚିଆବା କାଇଁ ନ ଗୋଡ଼ ଟିକେ ଖାଲି ଚିଆବା ବେଶୀ ନାଇଁ ଗୋଡ଼ ଟିକେ ଖାଲି ଦରଦ ମରିନ୍ ଡ୍ରାଇଭ୍ ପୁରା ଏନୁ ସେ ଏକ୍ଚୁଆଲି ଇନୁ ସେ ଷ୍ଟାର୍ଟ ହେଇକରି ଏଣ୍ଡ ପୁରା ସେହି ନଉଛି ଯେନ୍ ଦେଖ ଓରେଞ୍ଜ କଲର୍ ଲାଇଟ୍ ଜଲୁଛେ ଏତିକି ଦୂର ଏଣ୍ଡ ହେଇଛି ତ ଆଙ୍କଡ଼େ ଷ୍ଟାଡ଼ିୟମଟା ଇ ଦୁଇ ବିଲ୍ଡିଂର ବ୍ୟାକ୍ ସାଇଡ଼୍ ଅଛି ସେଇଟା ସେ ଆଗେ ମୁଁ ଚାଲିକରି ବୁଲି ନାଇଁ ପାରେ ଏବେ ନାଇଁ ମୁଁ ରେପିଡ଼ୋ ବୁକ୍ କଲି ନ ମୁମ୍ବାଇ ସେଣ୍ଟ୍ରାଲ୍କେ ଆଉଛି ମୁଁ ବସ୍ମି ପଲାମି ହେଲେ ସେନୁ ସେ ତଲେ କିଛି ଖାଇମା ଆଉ ଉପର ଯାଇକରି 10 ବଜେ ଶୁଇମି ଭାବୁଛେ କାରଣ କି 10 ରୁ 3-5 ଘଣ୍ଟା ଶୁଇମି ହେଲେ ମୋତେ ଖାଲି ସକାଳର ଜର୍ନିରେ ହେଲ୍ପଫୁଲ୍ ହେବ ମୋତେ ଫେର୍ ଆକ୍ଟିଭ୍ ହେଇଯିବ ଆଉ ଥରେ ଆବାର ପଡ଼ବା ଯେନ୍ତା ଗଲେ ବି କାହିଁକି ସେ ସାଇଡ଼୍ ମୁଇଁ ଯିବୁ ସେ ସାଇଡ଼୍ ମୁଁ କିଛି ବୁଲିନି କାହିଁକି ଆଜି ବର୍ଷା ଭୟଙ୍କର ହେଉଥିଲା ଆଡ଼େ ନା ଯିବାର ମୁଇଁ ପ୍ଲାନ୍ କରିଥିଲି ବର୍ଷା ଲାଗି ବୋଲି ରିଟର୍ନ ଘୁଚି ଆଲି ମରିନ୍ ଡ୍ରାଇଭ୍ ଆଡ଼େ ଗଲେ ହଉ ଆସୁ ରେପିଡ଼ୋ ବାଲା ପୁଲାମା 0192 ମରିନ୍ ଡ୍ରାଇଭ୍ରୁ ପଳେଇ ଆଇଲି ନ ପାଖେଇ ଅଛି ମୁମ୍ବାଇ ସେଣ୍ଟ୍ରାଲ୍ ଛକେ ଛକେ ଦୋକାନ ନା ମିଳିଲି ପ୍ରାଇସ୍ କହିବି ମୁଁ ତା କିଛି ପ୍ରୋବ୍ଲେମ୍ ନାଇଁନି ମେଦୁ ବଡ଼ା ବଡ଼ା ଉପରେ ନାରିଅଲ ଚଟନି ପଡ଼ିଲା ମେଦୁ ବଡ଼ା ନୂଆ ରେମେଟି ଆମର ତ ଋତୁଆ ହିଁ ଚେଞ୍ଜ ହେଉଛି ହୋଟେଲ ଲାଇଟ୍ ଆସିଲା ମୁମ୍ବାଇ ସେଣ୍ଟ୍ରାଲ ସିଆଡ଼ୁ ବାହାରିବ କି ନୁହେଁ ଅଛି ଟେଷ୍ଟରେ ନ କମ୍ପ୍ରୋମାଇଜ୍ ବଟ୍ ପ୍ରାଇସ୍ ଟିକେ ଏକ୍ସପେନ୍ସିଭ୍ ହେଇଯାଉଛି ଆଉ ଦୁଇଟା ବଡ଼ାକେ ଛୋଟ ସବୁ ମୁମ୍ବାଇର ୟୁନିକ୍ ଫୁଡ଼୍ ସବୁ ଆଉ ଇଏ ରେଡ୍ ବାଲା କେତେ ସବୁ 30 କ'ଣ ସାର୍ ଫ୍ଲେଭର ଅଛି ଆଏ ହେ ବମ୍ବେ ତ ଖାଇଙ୍ଗେ ବମ୍ବେ ହଲ୍ ୱାଚ୍ ଜରୁ ଗୋଟେ ପିସ୍ ନେଇକରି ଯାଉଛେ ଏବେ ଯାଉ ଆମର ଅର୍ବନ୍ ପୋର୍ଟ ନିକେ ରେଷ୍ଟ କରିବା ହଲ୍ବା ଚିନ୍ତା ଆଣିଥିଲେ ମୁଁ
केसर फ्लेम प्राइस रहा 20 rupees आइटम मिलला मते मुंबई सेंट्रल नु बाहर लागी जन छको छे हिनवे मिल छे टेस्ट करके देखो बाकी के मीठा दुकान मिल जाए आप बम्बे खुजे बोले बहुत फ्लेवर अच्छे मुझे फ्लेवर आई तो आज भिडियो ये तो आज भिडियो के इनवेट कर समलेट टिल देन ओके बाय।